କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ସଭାପତି ଭାବେ ଉପସ୍ଥିତ ରହିଥିଲେ ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏବଂ ଉପାଧ୍ୟକ୍ଷ ରିତୁ କଣ୍ଟା, ମୁଖ୍ୟ ଅତିଥି କୋରାପୁଟ ସାଂସଦ ପ୍ରତିନିଧି କୃଷ୍ଣ କୁଲଦୀପ, ମୁଖ୍ୟ ବକ୍ତା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରଫେସର ଶ୍ରୀମତୀ ଡକ୍ଟର ରୁଦ୍ରାଣୀ ମହାନ୍ତି ଏବଂ ବିଜେପି ଜିଲ୍ଲା ସଭାପତି ସୁମନ ପ୍ରଧାନ ଏବଂ ମ୍ୟୁନିସିପାଲିଟି ଅଧୀନରେ ରହିଥିବା ସମସ୍ତ କାଉନସିଲର ଉପସ୍ଥିତ ଥିଲେ ଏବଂ ଆଖପାଖ ସ୍କୁଲ ଅଞ୍ଚଳରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ନିଜର କଳା ସଂସ୍କୃତି ଉପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଆସିଥିବା ସମସ୍ତ ଅତିଥି କର୍ମଚାରୀ ଛାତ୍ରଛାତ୍ରୀ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣଙ୍କର ଶହୀଦ ଶାସନ ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛୁ। ଆପଣ ବହୁବାର ଆସିଛନ୍ତି, ବିଭିନ୍ନ ବିବାଦରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ହେଇଯାଇଛି ଅନାସ୍ତ ପ୍ରସ୍ତାବକୁ ନେଇକି ବହୁତ ସମସ୍ୟା ବି ରହିଛି। ପାଣି ସମସ୍ୟା ହେଉନା କାହିଁକି, ଆମର ଶ୍ମଶାନ ସମସ୍ୟା ହେଉନା କାହିଁକି, ସେଠି ପାଣି ନଳକୂପ ଉପରେ ବି ଆପଣ କହୁଥିଲେ, ଆମେ ଶୁଣୁଥିଲୁ। କ'ଣ କ'ଣ ଆବଶ୍ୟକ ରହିଛି ଆଉ କ'ଣ କ'ଣ ହେବା ଦରକାର ଅଛି? ଆଉ କ'ଣ ବହୁତ ଗୁଡ଼ାଏ ଜିନିଷ ଅଛି। ଆଜି ସହିଦଟା ଶାସନ ଦିବସରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ତ ସହିଦ ଦିବସ ଏମିତି ଖାଲି ପାଳନ କରିକି ଭାଷଣ ମାରିଦେଲେ ତ ହେବ ନାହିଁ, ତା ପାଇଁ ଆମେ କାମ କରିବାର ଅଛି। ଏବେ ମ୍ୟୁନିସିପାଲିଟିରେ ବହୁତ ଗୁଡ଼ିଏ ମାନେ ଆଧୁରା କାମ ରହିଛି, ଯେଉଁଟାକି ପାଣିର ସମସ୍ୟା ହେଉ, ଇଲେକ୍ଟ୍ରିକାଲ ସମସ୍ୟା ହେଉ, ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ହେଉ, ପାଣି ସମସ୍ୟା ହେଉ, ଇଲେକ୍ଟ୍ରିକାଲ ସମସ୍ୟା ହେଉ, ଯେଉଁଟାକି ଜମି ମାନେ ଆମର ଘରଟିଏ ସମସ୍ୟା ହେଉ, ଏମିତି ବହୁତ ଗୁଡ଼ାଏ ସମସ୍ୟା ରହିଛି। ରାସ୍ତାଘାଟର ସମସ୍ୟା ହେଉ, ଡ୍ରେନେଜ୍ ସମସ୍ୟା ହେଉ, ଆପଣଙ୍କର କ୍ଲିନିଂ ଯେଉଁ ଅଛି ବର୍ଷା ଦିନରେ ସେଗୁଡ଼ାକ ବି ରାସ୍ତାଘାଟ ପୁରା ଚକ୍ ହେଇଯାଉଛି, ଲୋକମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ଅବଶ୍ୟ କାମ ଯେତିକି କରୁଛୁ ବୋଲି ଯାହା ବି କହୁଛନ୍ତି, କିନ୍ତୁ ତଥାପି କାମ ଆଗକୁ ଅଛି, ସେ କାମ ସବୁ କରିବାକୁ ପଡ଼ିବ। ପାଣି ନଳକୂପ ବି ଦରକାର ଅଛି ଅଞ୍ଚଳ ପାଇଁ, ନିଶ୍ଚିତ ଭାବରେ ମଶାଣିରେ ହଉ ନହେଲେ ସାହିରେ ହଉ। ଏବେ ବର୍ତ୍ତମାନ ଏଠି କ'ଣ ହେଉଛି ତାଙ୍କୁ କହିଲା ପରେ ମୁଁ ଥରେ ପାଣି ବିଷୟରେ ବି କଥା ହେଇଥିଲି, ଇଲେକ୍ଟ୍ରି ବିଷୟରେ କଥା ହେଇଥିଲି, ସେମାନେ କହୁଛନ୍ତି ଚୋରି ହେଇଯାଉଛି। କିନ୍ତୁ ଚୋରି ହେଇଗଲେ ତା ପାଇଁ ତ ପୁଣି ଆମେ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଯଦି ଆମର ଅଛି ଶ୍ମଶାନ, ଏଇଟା ପୁରା ମ୍ୟୁନିସିପାଲିଟିଟାକୁ ନେଇକି ଶ୍ମଶାନ ହେଇଛି, ପୁରା ମ୍ୟୁନିସିପାଲିଟି ହେଲେ ସୁନାବେଡ଼ା ଫୁନାବେଡ଼ା ସବୁ ଯାକ ନେଇକି ସେ ଗୋଟେ ଜାଗାରେ, ତ ସେଠି ଗୋଟେ ଗାର୍ଡ଼ ଫାର୍ଡ଼ର ବ୍ୟବସ୍ଥା କରନ୍ତୁ। ରାତିରେ ଯଦି ଚୋରି ହେଉଛି ବୋଲି କହୁଛୁ ନାଇଁ ବୋଲେ ତା'ର ଅଲ୍ଟରନେଟ୍ ଟ୍ୟୁବୱେଲ୍ ବି କରିବା ଦରକାର। ଟ୍ୟୁବୱେଲ୍ ହେଲେ ତ ଲୋକ ଚୋରି କରିବେ ନାହିଁ, ତ ଅଲ୍ଟରନେଟ୍ ଚୋରି ହେଇଯାଉଛି ବା ଯାହା ବି ଅସୁବିଧା ହେଉଛି ତାକୁ ତ ଅଲ୍ଟରନେଟ୍ କରିବାକୁ ପଡ଼ିବ ଲୋକଙ୍କର ସୁବିଧା ପାଇଁ। ଆଉ ଯଦି ନାହିଁ ଏଇଟା ଚୋରି ହେଉଛି, ଏଇଟା ହେଉନାହିଁ, ଏଇଟା ଭାଙ୍ଗିଗଲା, ଏଇଟା ରହିଗଲା, ଏଇଟା ଚକ୍ ହେଇଗଲା, ତାହେଲେ ଉନ୍ନତି ଆମ ଲୋକମାନଙ୍କର ବା ସାଇ ଡେଭଲପମେଣ୍ଟ ହେବ, ରାସ୍ତା ଡେଭଲପ୍ କେମିତି ହେବ ବା ଲୋକ ଡେଭଲପ୍ କେମିତି ହେଇପାରିବେ। ତାକୁ ଯଦି ନଷ୍ଟ ହେଉଛି ପୁନର୍ବାର ସେସବୁ ତିଆରି କରିବା ନିହାତି ଦରକାର ଅଛି। ଆପଣ କ'ଣ ମେସେଜ୍ ଦେବେ ଆଜିର ଦିନ ପାଇଁ? ମୁଁ ସୁନାବେଡ଼ା ମ୍ୟୁନିସିପାଲିଟି ଆମର ସବୁ କୋରାପୁଟର ସମସ୍ତେ ଭାଇ ଭଉଣୀଙ୍କୁ ଆଜି ସ୍ୱାଧୀନତା ଦିବସର ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ନମସ୍କାର କରୁଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ କେମିତି ଖୁସିରେ ରହିବେ, ସୁବିଧାରେ ରହିବେ, ନିଜ ନିଜର କେୟାର ନେବେ, ଅସୁବିଧା ଯେମିତି ଲୋକଙ୍କର ନ ହେବ, ସମସ୍ତଙ୍କର ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସ୍ୱାଗତ ଜଣାଉଛି ଆପଣଙ୍କୁ। କ'ଣ କହିବେ ଆଜିକା ମୁଖ୍ୟ ଦିନ? ସମସ୍ତଙ୍କୁ ନମସ୍କାର। ମୁଁ ସୁନାବେଡ଼ା ମ୍ୟୁନିସିପାଲିଟିର ନଗରପାଳ। ଆଜି ଆମର ପ୍ରତିବର୍ଷ ଭଳି ଏଭଳି ମଧ୍ୟ ଆଜି ମଧ୍ୟ ସ୍ୱାଧୀନତା ଦିବସ ସୁନାବେଡ଼ା ମ୍ୟୁନିସିପାଲିଟି ପାଳନ ହୋଇଛି। ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଆଜି ରାଜ୍ୟ ସାରା ମୁଖ୍ୟମନ୍ତ୍ରୀ ଆମର ଅନଲାଇନ୍ ଉଦ୍ଘାଟନ କରିଛନ୍ତି ଭିସି ମାଧ୍ୟମରେ। କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହୋଇଛି ଆମର ସିମନୁଡ଼ାରେ ମଧ୍ୟ, ଯେଉଁ କାମ ବନ୍ଦ ହୋଇଥିଲା ତାକୁ ପୁନର୍ଭାବେ ସ୍ମାର୍ଟ ପାର୍କ ସେଇଟା ମଧ୍ୟ ସେ ଲିଷ୍ଟରେ ଅଛି। ଏବଂ ଆମର ଯେଉଁ ଅତିଥିମାନେ ଯେଉଁ ଆସିବା କଥା, ଅତିଥିମାନଙ୍କର କିଛି ନିଜସ୍ୱ ଚଲମ ଯୋଗୁଁ ସେ ଆସିପାରୁନଥିଲେ, ଫିର୍ ବି ଆମେ ଆମର ସ୍ୱାଧୀନତା ଦିବସ ସୁରୁଖୁରୁରେ ଆମେ ଆଜି ସମାପ୍ତ କଲୁ। ଅଞ୍ଚଳବାସୀ ପାଇଁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେହେତୁ ପୌର ପରିଷଦ ଆପଣମାନେ ତାକୁ ଚୁଜ୍ କରିଛନ୍ତି, ଆପଣମାନେ ପାରିଷଦକୁ ବାଛିଛନ୍ତି, ଆପଣମାନେ ଚେୟାରମ୍ୟାନ୍କୁ ବାଛିଛନ୍ତି, ଆପଣଙ୍କ ସହଯୋଗରେ ସ୍ୱାଧୀନତା ଦିବସ ପାଳନ ହୋଇଛି, ଆପଣଙ୍କ ସହଯୋଗରେ ମ୍ୟୁନିସିପାଲିଟି ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ସୁନାବେଡ଼ା ଏବଂ ସେମିଳିଗୁଡ଼ାରେ ବିକାଶର ହାତ ଚଳେ।
সাংসদ প্রতিনিধি কহিলে এবং সেমলিগুড়া আহরি চারি পাঁচটা গাঁ আছে যেটা কি সুনাড়া পৌর পরিষদের আসুচি পাখাপাখি ষাটে সত্তর হাজার লোক অনেক আমি 100% কেবে হলে আমি কইপারবানি যে মু সব জিনিস করে দিয়েছি সুনাড়া মুনিসিপালিটি আসিকি কিছু না কিছু কার্যক্রম কিছু না কিছু জিনিস থাক যেটা কি আমার হয়ে নথিব আগামী দিনে সেটা কেমি পুরা হব তা আমি সমস্তে দায়ী হবু কি আমি সমস্তে মিশিকি কাম করবু তো ছোট ছোট কাম বি রয়েযাইব পাঁড়ি সমস্যা সে মশাণী পোতা কথা কৌলে পাঁ অছে কিন্তু তাঁর কহবা অর্থ লোক যেহেতু সজাগ না কিছু চুরি হারি যেহেতু হচ্ছে আমি যা লগাইলে মশাণী পোতা যেহেতু দূরের অছি সে চুরি হয়ে যাচ্ছে চুরি কি রক্ষা মধ্যে প্রশাসনকে মু অনুরোধ করুছি আমার মুনিসিপালিটি যা বি হব কিছু না কিছু কাম করুছি তাপরে মধ্যে চুরি হারি হচ্ছে তো তাকে আমি দেখব আগামী দিনে সে যে কৌলে বোরিং গোটে খোলা বোরিং মধ্যে খোলা যাব। সুনাবেড়ারু দিলীপ খরাঙ্ক রিপোর্ট সংঘর্ষ টিভি।